ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ କୃଷ୍ଣ। Welcome to my YouTube channel. ଆଜି ଦିନଟା ମୁଁ ମୋ ସ୍ୱାମୀଙ୍କ ପାଖରୁ ହିଁ ଆରମ୍ଭ କରୁଛି। ଯେହେତୁ ଆଜି ସଣ୍ଡେ ଅଛି, ତ ହଜବେଣ୍ଡ ଜିମ୍ ଆସିଲା ପରେ ଆଜି ଘରେ ରହିବେ, ସେଥିପାଇଁ ଆଜି ଡେର ଫୁଲ୍ ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେନ୍ ଆଜି ହଜବେଣ୍ଡ ଜିମ୍ ଗଲା ପରେ ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଥିଲି ଫୁଲ ତୋଳିକି ଠାକୁର ପୂଜା କରିବା ପାଇଁ। ଏଇଟା ତ ମୋର ପ୍ରତିଦିନ ସକାଳର କାମ ଆଉ ମୁଁ ଏଇଟା ଆପଣମାନଙ୍କୁ ବି ଗୋଟେ ଭିଡ଼ିଓରେ ସେୟାର କରିଥିଲି। ପ୍ରଥମେ ମୁଁ ପୂଜା କରେ, ତାପରେ ଦେନ୍ ଯେକୌଣସି କାମ ଆରମ୍ଭ କରେ, ନହେଲେ ସେ ଦିନଟା ମୋତେ ବିଲକୁଲ ବି ଭଲ ଲାଗେନି। ତ ଏଇଭଳି ଭାବରେ ମୁଁ ସବୁ ଫୁଲ ମୋର ତୋଳି ନେଲି। ତ ପ୍ରତିଦିନ ଯେମିତି ମୁଁ ଠାକୁରଙ୍କୁ ପୂଜା କରେ, ଠିକ୍ ସେଇଭଳି ଆଜି ବି ପୂଜା ସାରିଦେଲି। ପୂଜା ସାରିକି ଆସିଲା ପରେ ଦେନ୍ ବୋଉଙ୍କ ପାଇଁ କିଛି ଫ୍ରୁଟ୍ସ କାଟି ଦେଇଥିଲି ଦେବା ପାଇଁ। ତାପରେ ମୁଁ ଝିଅ ପାଇଁ ରାତିରେ ଯେଉଁ ଡ୍ରାଇ ଫ୍ରୁଟ୍ସ ସବୁ ପକାଇଥିଲି, ତାକୁ ଏଇନା ଗ୍ରାଇଣ୍ଡିଙ୍ଗ କରିକି କ୍ଷୀରି ଟାଇପ୍ର ବନେଇକି ତାକୁ ଦେବି। ଏଇଟା ବି ମୁଁ ଗୋଟେ ଭିଡ଼ିଓରେ ଆଗରୁ ସେୟାର କରିଥିଲି। ଦେନ୍ ତାପରେ ଆଜିର ସକାଳ ଜଳଖିଆରେ ଓଟ୍ସ ଏଇସବୁକୁ ମୁଁ ଚକୁଳି ଟାଇପ୍ର ଆଉ ଯେଉଁ ଆମର ସବୁ କରିଥିଲି ପକେଇକି, ତାପରେ ମଟର ଟିକେ ତରକାରୀ ଘୁଗୁନି ଟାଇପ୍ର କରିଦେଇଥିଲି। ଦେନ୍ ଏମିତି ସବୁ ଖାଇସାରିକି, ଯେହେତୁ ଆଜି ସଣ୍ଡେ ଥିଲା, ଘରେ ସମସ୍ତେ ଟିକେ ମଜାମସ୍ତି କଲୁ। ଦେନ୍ ତାପରେ ମଧ୍ୟାହ୍ନ ଭୋଜନରେ ମୁଁ କରିଦେଇଥିଲି ଭାତ, ଡାଲି, କଲରା ଆଳୁ ଭଜା, ଟମାଟୋ ଆଉ ତାପରେ ଭେଣ୍ଡି ଗୋଟି ବେସନରେ ଏମିତି ମସଲା ଭଜା ଯେଉଁ ସେଇଟା କରିଥିଲୁ। ବେଶୀ କିଛି କରିନଥିଲୁ, ବାସ୍ ଏମିତି ନର୍ମାଲରେ। ସେଇଟା ପୁଣି ବୋଉ କରିଥିଲେ, ମୁଁ ଖାଲି ଭାତଟା ଯାହା କରିଥିଲି, ନହେଲେ ବୋଉ କରିଥିଲେ। ଏଠିକି ବୋଉ ଆସିଲା ଦିନଠୁ ମୋ ପାଖକୁ ପ୍ରାୟ କାମରେ ମୋତେ ବୋଉ ସବୁବେଳେ ହେଲ୍ପ କରିଦିଅନ୍ତି। ତ ଶୋଇକି ଉଠିଲା ବେଳକୁ ଭାବିଲି ଆଜି ସଣ୍ଡେ ଅଛି, କୁଆଡ଼େ ଗୋଟେ ବୁଲିବାକୁ ଯିବି। କିନ୍ତୁ ବର୍ଷା ଏତେ ଜୋର ହେଉଥିଲା ଯେ ଘରୁ ବି ବାହାରି ହେଲାନି। ବର୍ଷା ଛାଡ଼ିଲା ବେଳକୁ ପାଗ ପୁରା ସନ୍ଧ୍ୟା ହେଇଯାଇଛି, ତ ଆଉ ତ କୁଆଡ଼େ ଯାଇ ହେବନି। ତ ମୁଁ ସନ୍ଧ୍ୟା ଦେଇଦେଲି। ତାପରେ ସଞ୍ଜ ଯେତେବେଳେ ହେଇଗଲା, ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ହଜବେଣ୍ଡ ଆସିଥିଲେ। ସିଏ କିନ୍ତୁ ଘରେ ନଥିଲେ, 4ଟା ବେଳେ ତାଙ୍କର ଗୋଟେ ଫ୍ରେଣ୍ଡ ପାଖକୁ ପଳେଇ ଯାଇଥିଲେ। ସେ ଯେତେବେଳେ ଆସିଲେ, କହିଲେ କି ଝିଅକୁ ନେଇକି ବୁଲିବାକୁ ଯିବେ ବୋଲି, କାହିଁକିନା ଆମେ 4ଟା ବେଳେ ଆଜି ସମସ୍ତେ ବୁଲିବାକୁ ଯାଇଥାନ୍ତୁ, କିନ୍ତୁ ବର୍ଷା ଯୋଗୁଁ ଆମେ ଯାଇପାରିଲୁନି। ତ ସିଏ ଆଉ ଝିଅ ଏକୁଟିଆ ଏମିତି ଆଖପାଖ ତାକୁ ନେଇଗଲେ ଟିକେ ବୁଲେଇ ଆଣିବା ପାଇଁ। ତ ସେମାନେ ବୁଲିବା ପାଇଁ ବାହାରିଲା ପରେ ମୁଁ ବୋଉଙ୍କୁ ନେଇକି ଏଇଠି ଚିନ୍ତାମଣିଶ୍ୱର ମନ୍ଦିର ବାହାରିକି ଗଲି। ଯେବେଠାରୁ ମୁଁ ଲକ୍ଷ୍ମୀ ସାଗରରୁ ଚିନ୍ତାମଣିଶ୍ୱର ଆସିଲି ରହିଲିଣି, ସେବେଠାରୁ ମୁଁ ପ୍ରାୟ ସନ୍ଧ୍ୟାରେ ଚିନ୍ତାମଣିଶ୍ୱର ମନ୍ଦିର ଯାଏ, ସେଠି ବସେ, ମୋତେ ବହୁତ ଭଲ ଲାଗେ। ତ ବୋଉଙ୍କୁ ନେଇକି ସନ୍ଧ୍ୟାରେ ମନ୍ଦିରରେ ଟିକେ ବୁଲେଇ ଆଣିଲି। ସେଠି ଗୋଟେ ଦୀପ ବି ମୁଁ ଲଗେଇଲି। ତ ମନ୍ଦିର ଗଲେ ମୁଁ ପ୍ରାୟ ଏମିତି ଦୀପ ଲଗେଇକି ଆସେ, ମୋତେ ବହୁତ ଭଲ ଲାଗେ। ଭୋଗ ବହୁତ କମ୍ କରେ, କିନ୍ତୁ ଦୀପ ସବୁବେଳେ ମୁଁ ଲଗେଇଥାଏ, କାହିଁକିନା ମୋତେ ବହୁତ ପସନ୍ଦ ଆଉ ମୋତେ ଭଲ ବି ଲାଗେ। ତ ମାଆଙ୍କ ଦର୍ଶନ ବି ସମସ୍ତେ ଏଠି କରିନିଅ ଟିକେ। ତାପରେ ଏମିତି ମନ୍ଦିରରେ କିଛି ସମୟ ବୁଲାବୁଲି ସାରି ଆମେ ଘରକୁ ପଳେଇ ଆସିଥିଲୁ। ଘରୁ ଆସିଲା ବେଳେ ଚୋର ଆମ ପାଇଁ ସବୁ ନେଇ ଆସିଥିଲେ ଖାଇବା ପାଇଁ। ତ ସନ୍ଧ୍ୟାରେ ସବୁ ଖାଇ ଦେଇକି ଆମେ ପୁଣି ଟିକେ ମଜାମସ୍ତି ସମସ୍ତେ କଲୁ। ଯେହେତୁ ସଣ୍ଡେ ଥିଲା, ତ ଘରେ ସମସ୍ତେ ଟିକେ ଏନ୍ଜୟ କଲୁ। ତାପରେ ନାଇଟ୍ରେ ଆମେ ଖାଇକି ସବୁ ଶୋଇ ପଡ଼ିଥିଲୁ ରୁଟି ଆଉ ସନ୍ତୁଳା। ସେଇଟା ମୁଁ ଭିଡ଼ିଓ କରିନଥିଲି। ତ ଏଥିରେ ପୁଣି ମିଶ୍ରି ଆଉ ଚିଆ ସିଡ଼୍ ସବୁ ପକାଇ ଦେଇଥିଲି ଜଳରେ, ହଜବେଣ୍ଡ ପିଇକି ଜିମ୍ ଯାଆନ୍ତି। ଦେନ୍ ତାପରେ ବୋଉଙ୍କର ଟିକେ ହର୍ଲିକ୍ସ ଗୋଳେଇ ଦେଇଥିଲି, ରାତିରେ ଶୋଇଲା ବେଳେ ବୋଉ ପିଅନ୍ତି। ତ ଆଉ କିଛି ମୁଁ ଭିଡ଼ିଓ ସୁଟ୍ କରିନି ଆଜିର। ତ ରହିଲି ଏଇଠି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ କୃଷ୍ଣା।